नमस्कार ओडिया एजुकेशन पॉइंट चैनल ले आपन समस्तनको स्वागत। तो आजकारो वीडियो रे आमे एग्रीमेंट उपरे आलोचना करिबा जे एग्रीमेंट कोण, एग्रीमेंट केते बेले तयारी करा जाय आउ एग्रीमेंट रो ड्राफ्ट किपरि तयारी करा जाय आउ ता सहित आमे एहा मध्ये जानिबा जे एग्रीमेंट रो इम्पोर्टेंस कोण। तो ए वीडियो रे आमे ए सब टॉपिक उपरे विस्तारित भाव रे आलोचना करिबा। आपण माने खाली वीडियो को लास्ट पर्यंत देखंतु, आपणकर सब डाउट क्लियर हे जिवो। तो चालंतु टेरी न करे वीडियो टी को आरंभ करिबा। तेबे आमर प्रथम प्रश्न हेउछि जे एग्रीमेंट कोण। तो एग्रीमेंट हेउछि एपरि एक लीगल डॉक्यूमेंट जोथिरे कि जमी किंबा प्रॉपर्टी रो किणा बिकार पूरा विवरणी रहिथाय। एबे जानिबा जे एग्रीमेंट केबे करिबा दरकार। देखंतु धरा जाउ आपण कोनोसी जमी किंबा प्रॉपर्टी को किणंती, तो सर्वप्रथमे आपण सेलरंक सह कथाबार्ता करंती। आपण गोटे फिक्स रेट निर्धारण करंती जे आपण सेई जमी को किंबा कोनोसी प्रॉपर्टी को केते टंका रे किणुचंती किंबा केते रे किणिबा पई चाहुचंती। सेलर मध्य सेथिरे सटिस्फाइड होई जाईथाय आउ आपण मध्य सटिस्फाइड होई जानती। तो गोटे फिक्स रेट निर्धारण होई थाय आउ सेही फिक्स रेट निर्धारित हेबा परे आपण तांको किछि एडवांस करिवे, अर्थात सेलरंकु किछि एडवांस देबे। एडवांस जो दिया जाय ताहा जेते टंका रे आपण फिक्स करिछंती तार 10% दिया जाय। धरा जाउ आपण सेही प्रॉपर्टी को 10 लाख टंका रे फिक्स करिछंती, तो आपण को तार 10% देबा पई पड़िबो, अर्थात कम से कम 1 लाख टंका एडवांस देबा पई पड़िबो। अधिका मध्ये देई पारंती जदि सेलर से भड़ी, तेबे कम रे मध्ये हे जाई परे जंती 50,000 80,000 किंबा ताठारु कम रे मध्ये आपण काम चलाई पारिबे। तो सेही समय रे आपण को एक एग्रीमेंट तयारी करबा पई पड़िबो। आउ एग्रीमेंट रो एठी बहुत बड़ रोल रही छी। एग्रीमेंट रे कोन होई थाय ना, सेथिरे आपण जो एडवांस दउ जंती, केते रेट निर्धारित होई छी, केऊ भड़िया जमी किणु छंती, कहा पाखरु जमी किणु छंती, सब किछि सेठारे लेखा होई थाय। ता सांगरे सेमानकर दस्तखत मध्य रही थाय, जेमती कि परे जो एग्रीमेंट हेछि सेथिरु सेलर जेमती बदली न जाय। तो ए परिस्थिति रे एग्रीमेंट करबा बहुत ही जरूरी होई थाय। एबे सेकंड प्रश्न हेउछि जहा कि बहुत ही इम्पोर्टेंट। सेकंड प्रश्न हेउछि एग्रीमेंट रो ड्राफ्ट किपरि तयारी करा जाय। आपण माने एहा ध्यानर सहित सुनंतु। सर्वप्रथमे आपण को आपण जदि कोनसी प्रॉपर्टीज किणुचंती तो आपण को अर्थात बायर को स्टाम्प पेपर किणबा को पड़ी थाय। बायर को ही एहा किणबा को पड़ी थाय। स्टाम्प पेपर 500 हो किंबा 1000 रो हो किंबा 1500 मध्य हे पारे। जदि आपण जमी किणुचंती ताहले 1000 टंका रो स्टाम्प पेपर किणि नियंतु। एबे सेथिरे सेलर आउ बायर अर्थात क्रेता एवं विक्रेता उभयंकर पूरा फुल डिटेल्स अर्थात एड्रेस सब लेखा रही थाय। सेकंड जिनिस सेलर केउ प्रॉपर्टीज को बिक्री करूची, केउ प्रकार जमी को बिक्री करूची, सेथिरे पूरा डिटेल्स रही थाय। एबे सेथिरे जो सेकंड जिनिस लेखा जाय थाय जे आपण जो प्रॉपर्टी किणुचंती अर्थात जेउ प्रॉपर्टी सेलर बिक्री करूची ताहा केतेर बिक्री करूची, फिक्स रेट केते ताहा मध्ये सेठी निर्धारण करा जाय थाय। एवं तापरे जो रेट फिक्स करा जाय छी तारो केते आपण एडवांस दै छंती एहा मध्ये सेथिरे लेखा रही थाय। एबे थर्ड पॉइंट रे एहा मध्ये लेखा जाय थाय कि जो एडवांस तो आपण दै छंती जेमिति कि 10 लाख रो 1 लाख टंका एडवांस दै छंती आउ 9 लाख टंका केबे सुधा आपण सेलर को पेड करिवे ताहा मध्ये लेखा होई थाय। एवं एहा बेसिकली 2 रो 3 मासर समय रही थाय। सही समय मध्ये रे ही आपण सेलर को पूरा टंका पेड करि देबे। आउ टंका पेड करिया परे आपण जानि छथि जे सेल डेट बनि थाय। तेबे थर्ड पॉइंट रे कोन करा जाय जानिले ना, जे पेमेंट थ्रेशोल्ड करा जाय अर्थात केते टंका देबे केबे सुधा देबे सब किछि सेथिरे लेखा रही थाय। तापरे फोर्थ पॉइंट रे एहा मध्ये लेखा रही थाय जे जदि कोनसी कारणरु बायर किंबा सेलर जमी बिक्री करिबा किंबा किणिबारे जदि पछकु हटि जाउछंती तेबे सेथिरे डिफॉल्ट पेनल्टी मध्ये लागू होई थाय।
ଯେମିତିକି ଧରନ୍ତୁ ବାୟର ଜମି କିଣୁଛନ୍ତି କିନ୍ତୁ ପରେ ତାଙ୍କର ମନ ବଦଳିଯାଏ ଆଉ ସେ ଚିନ୍ତା କରନ୍ତି ଯେ ଆଉ ସେ ଜମି କିଣିବେନି ତେବେ ସେଠି କ'ଣ ହେବ ନା ସେ ଯେଉଁ ଆଡ଼ଭାନ୍ସ ଟଙ୍କା ଦେଇଛନ୍ତି ଆଉ ବାୟରଙ୍କୁ ସେ ଟଙ୍କା ଆଉ ଫେରସ୍ତ ମିଳିବ ନାହିଁ ଏହା ମଧ୍ୟ ଏଗ୍ରିମେଣ୍ଟରେ ଲେଖା ହୋଇଥାଏ ଆଉ ଯଦି ସେଲର ଜମି ବିକ୍ରି କରିବାକୁ ପଛକୁ ହଟିଯାଉଛନ୍ତି ତେବେ ଯେତେ ଆଡ଼ଭାନ୍ସ ସେ ନେଇଛନ୍ତି ତା'ର ଦ୍ୱିଗୁଣା ଟଙ୍କା ବାୟରଙ୍କୁ ଫେରାଇବାକୁ ପଡ଼ିବ ଅର୍ଥାତ୍ ସେଲର 100,000 ଟଙ୍କା ଆଡ଼ଭାନ୍ସ ନେଇଛନ୍ତି ମାନେ ତାଙ୍କୁ 200,000 ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ ତେବେ ଯାଇ ସେ ଜମି ବିକ୍ରି କରିବାରୁ ପଛକୁ ହଟିପାରିବେ ଏବେ ଯେଉଁ ନେକ୍ସଟ ଷ୍ଟେପ୍ ରହିଛି ତାହା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆପଣ ଯେଉଁ ଜମି ବା ପ୍ରପର୍ଟିଜ୍କୁ କିଣୁଛନ୍ତି ସେଥିରେ ସେହି ବ୍ୟକ୍ତି ବା ସେଲର ଲୋନ୍ ନେଇନାହାନ୍ତି ତ ଯଦି ଲୋନ୍ ନେଇଛନ୍ତି ତେବେ ସଙ୍ଗେ ସଙ୍ଗେ ଲୋନ୍ର ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ଟ୍ୟାକ୍ସ ଯଦି ଥିବ ତାହା ମଧ୍ୟ ପେମେଣ୍ଟ କରିବା ପାଇଁ ପଡ଼ିବ ଆହୁରି ବହୁତ କିଛି ଜିନିଷ ରହିଛି ଯେଉଁଥିରେ ଯଦି କୌଣସି ପ୍ରକାର ଡିଫଲ୍ଟ ବାହାରେ ତେବେ ତାହା ସେଲରଙ୍କୁ ଦେବା ପାଇଁ ପଡ଼ିବ ଆଉ ଘୋଷଣା କରିବା ପାଇଁ ପଡ଼ିବ ଯେ ଏଥିରେ କୌଣସି ପ୍ରକାରର ଟ୍ୟାକ୍ସ ଲୋନ୍ କିମ୍ବା କୌଣସି ପ୍ରକାରର ସେଲରି ତିଆରି କରାଯାଇ ନାହିଁ କିମ୍ବା ଜମି ମୋ ନାଁରେ ଅଛି ଏହିସବୁ ଜିନିଷ ସେଲରଙ୍କୁ ଘୋଷଣା କରିବାକୁ ପଡ଼ିଥାଏ ଏଗ୍ରିମେଣ୍ଟରେ ଏଥିପାଇଁ ଏଗ୍ରିମେଣ୍ଟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଜିନିଷ ସେହି ପ୍ରପର୍ଟି ବା ଜମିରେ କୌଣସି ପ୍ରକାରର କ୍ଲେମ୍ ରହିବା ଉଚିତ ନୁହେଁ କୋର୍ଟ କେସ୍ ମଧ୍ୟ ରହିବା ଉଚିତ ନୁହେଁ କିମ୍ବା କାହା ନାଁରେ ପଟ୍ଟା ରୂପରେ ଲେଖା ହୋଇନଥିବା ଦରକାର ଇତ୍ୟାଦି ଇତ୍ୟାଦି ବହୁତ ସାରା ଜିନିଷ ରହିଛି ଯାହା ଡିଫଲ୍ଟ ପାଇଯାଇଥାଏ ସେଲର କେବେ କେବେ ଡିଫଲ୍ଟ କରିଥାଏ ଏବଂ ବହୁତ ସମୟରେ ଏପରି ମଧ୍ୟ ହୋଇଥାଏ ଏହିସବୁ ଜିନିଷରୁ ବର୍ତ୍ତିବା ପାଇଁ ସେଲର ପାଖରୁ ଘୋଷଣା କରିନେବା ଉଚିତ ଆଉ ଏବେ ସବୁକିଛି ଡାଟା ରେଡ଼ି ହୋଇଯିବା ପରେ ଆପଣଙ୍କୁ କମ୍ସେ କମ୍ ସେଇ ଏଗ୍ରିମେଣ୍ଟରେ 2 ସାକ୍ଷୀଙ୍କର ଦସ୍ତଖତ ରହିବା ନିହାତି ଦରକାର ତାହେଲେ ଦସ୍ତଖତ କରିବା ସମୟରେ ସେଠାରେ ଡେଟ୍ ଏବଂ ସେମାନେ କେଉଁଠି ସିଗ୍ନେଚର୍ କରୁଛନ୍ତି ସ୍ଥାନର ନାମ ମଧ୍ୟ ଲେଖାଇ ନିଅନ୍ତୁ ତା ସହିତ ସେଲର ଏବଂ ବାୟର 2 ସିଗ୍ନେଚର୍ ରହିବା ଦରକାର ଦସ୍ତଖତ ହେବା ପରେ ସେ ଯେଉଁ ଏଗ୍ରିମେଣ୍ଟ ତାହା ଭ୍ୟାଲିଡ୍ ହୋଇଯାଇଥାଏ ଏବେ ସେଇ ଏଗ୍ରିମେଣ୍ଟକୁ ବାୟରଙ୍କ ପାଖରେ ରହିବା ଦରକାର ତ ଏଗ୍ରିମେଣ୍ଟ ରେଡ଼ି ହୋଇଗଲା ତ ସେ ଏଗ୍ରିମେଣ୍ଟ କାହା ପାଖରେ ରହିବ ନା ଯେ କିଣୁଛନ୍ତି କ୍ରେତାଙ୍କ ପାଖରେ ରହିବ ଆଉ ଯଦି ସେଲର ସେଇ ଏଗ୍ରିମେଣ୍ଟ ମାଗନ୍ତି ତେବେ ତାଙ୍କୁ କ'ଣ କରିବେ ଅରିଜିନାଲ ଦେବେ ନାହିଁ କେବେ ବି ତାଙ୍କୁ ଫଟୋ କପି ଦେଇପାରନ୍ତି କିନ୍ତୁ ଏଇ ଏଗ୍ରିମେଣ୍ଟ ବାୟରଙ୍କ ପାଖରେ ରହିବା ଉଚିତ ଆଉ ଏବେ ଆମେ ଜାଣିବା ଥାର୍ଡ ପ୍ରଶ୍ନ ଯେ ଏଗ୍ରିମେଣ୍ଟର କ'ଣ ଇମ୍ପୋର୍ଟାନ୍ସ ରହିଛି ତ ଏକ୍ଜାମ୍ପଲ ଦ୍ୱାରା ଏହାକୁ ଆମେ ବୁଝିବାକୁ ଚେଷ୍ଟା କରିବା ତ ବେଳେବେଳେ ଦେଖାଯାଏ ଯେ କେହି ବ୍ୟକ୍ତି ଜମି କିମ୍ବା ପ୍ରପର୍ଟିଜ୍କୁ ବିକ୍ରି କଲେ ତ ବିକ୍ରି କରିବା ସମୟରେ ଯଦି ସେ ବ୍ୟକ୍ତି ଏଗ୍ରିମେଣ୍ଟ ନ କରନ୍ତି ଆଉ ଟଙ୍କା ମଧ୍ୟ ଆଡ଼ଭାନ୍ସ ଦେଇଦିଅନ୍ତି ଆଉ ପରେ ଜଣାପଡ଼େ ଯେ ଯେଉଁ ବ୍ୟକ୍ତି ଜମି ବିକ୍ରି କରୁଛନ୍ତି ତାଙ୍କ ପାଖକୁ ଆଉ ତୃତୀୟ ବ୍ୟକ୍ତି ବା ଥାର୍ଡ଼ ପାର୍ଟି ଆଉ ଜଣେ ଆସି କେହି କ'ଣ ନା ଆପଣ ଯେଉଁ ଜମି 1,000,000 ବିକୁଛନ୍ତି ମୁଁ ତାକୁ 1,200,000 ଟଙ୍କାରେ କିଣିବି ବୋଲି କୁହନ୍ତି ତ ନିଶ୍ଚିତ ଭାବରେ ସେଲରକୁ ଲୋଭ ଆସିବ ସେ 1,000,000 ଟଙ୍କାରେ କାହିଁକି ବିକିବି 1,200,000 ଟଙ୍କାରେ ବିକିଲେ ତାଙ୍କର ଲାଭ ହେବ କହିକି ସେ ଥାର୍ଡ଼ ପାର୍ଟିର କଥା ଶୁଣନ୍ତି ତ ଏପରି ପରିସ୍ଥିତିରେ ସେଲର ଚାହିଁଲେ ଜମି ଥାର୍ଡ଼ ପାର୍ଟିକୁ 1,200,000 ଟଙ୍କାରେ ବିକ୍ରି କରିପାରିବେ କାହିଁକିନା ସେ ଜାଣିଛନ୍ତି ଯେ ଯାହାକୁ ସେ ଜମି ବିକ୍ରି କରିଥାନ୍ତେ ସେ କୌଣସି ଏଗ୍ରିମେଣ୍ଟ ବା ଭ୍ୟାଲିଡ୍ କିମ୍ବା ଲିଗାଲ ଡକ୍ୟୁମେଣ୍ଟ କିଛି କରେଇ ନାହାନ୍ତି ଯାହାଦ୍ୱାରା କି ସେଲରକୁ କୌଣସି ପ୍ରୋବ୍ଲେମ୍ ପରେ ଫେସ୍ କରିବା ପାଇଁ ପଡ଼ିବ ନାହିଁ ସେ ତ ଜାଣିଛନ୍ତି ଯେ 1,200,000 ଥାର୍ଡ଼ ପାର୍ଟିକୁ ଜମି ବିକ୍ରି କଲେ କୌଣସି ଅସୁବିଧା ହେବ ନାହିଁ ତ ଏଥିପାଇଁ ଏଗ୍ରିମେଣ୍ଟର ବହୁତ ହିଁ ବଡ଼ ରୋଲ୍ ରହିଛି ଯଦି ଆପଣ ଏଗ୍ରିମେଣ୍ଟ କରେଇ ନିଅନ୍ତି ତ ସେଲର ସେଇ ଜିନିଷକୁ ଯଦି ସେପରି କିଛି ଭୁଲ କରେ ତ ଆପଣ ଚାହିଁଲେ କୋର୍ଟ କେସ୍ ମଧ୍ୟ କରିପାରିବେ ଏହା ସିଭିଲ କେସ୍ର ଅନ୍ତର୍ଗତ ଆସିବ ଆଉ ଏହାର ନିର୍ଣ୍ଣୟ ମଧ୍ୟ ଆପଣଙ୍କ ତରଫରେ ହିଁ ଆସିବ ଏହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ କାହିଁକିନା ଆପଣ ଯେଉଁ ଷ୍ଟାମ୍ପ ପେପର କିଣିଛନ୍ତି ତାହା ଲିଗାଲି ଭ୍ୟାଲିଡ୍ ଅଟେ ତ ଶେଷରେ କହିବାକୁ ଗଲେ ଯଦି ଆପଣ ଏଗ୍ରିମେଣ୍ଟ କରନ୍ତି ତ ଭବିଷ୍ୟତରେ ହେବାକୁ ଥିବା ପ୍ରୋବ୍ଲେମ୍ ପାଇଁ ଏହା ଏକ ଅସ୍ତ୍ର ସାଜିପାରିବ ଯାହାଦ୍ୱାରା ଆପଣ ସେହି ଯୁଦ୍ଧରେ ଜିତିପାରିବେ ଏବଂ ଏଗ୍ରିମେଣ୍ଟ ନିହାତି କରେଇବା ଦରକାର ତ ମୁଁ ଭାବୁଛି
एग्रीमेंट कौन यार इम्पोर्टेंस कौन रही तो आपण मैंने पूरा क्लियर हो जाए भल भाव बुझी जाइए। तो वीडियो को यही रखुची पुणी देखा हे आ गोटे नुआ वीडियो रे। वीडियो भल लगी निश्चित भाव वीडियो को